ରାଜରାସ୍ତା ମୁଁ ଏବେ ଗତାୟୁ ପୁରୁଷ ସମ୍ମୁଖରେ ମୋର ଉତ୍ତର ପୁରୁଷ ମୋର ସ୍ନାୟୁ ଆଉ ରକତରେ ସେମାନଙ୍କ ତୀବ୍ର ଅନୁଭବ। ଏକ ଘୁମନ୍ତ ଅରଣ୍ୟରେ ଝଡ଼କ୍ଲିଷ୍ଟ ମୁଁ ଦୈନ୍ୟ ଗ୍ରାସିତ ମୋର ସୁଷ୍ଠବତା ଅଭାବବୋଧ ସବାର ହୋଇଛି ପ୍ରାଚୁର୍ଯ୍ୟରେ। ମାଂସପେଶୀ ଶୀର୍ଣ୍ଣ ନିୟମାଣ ଝଡ଼ି ପଡ଼ୁଛି କମନୀୟତା ସାରା ଅବୟବରୁ। ଏବେ ଆପଣଙ୍କୁ ଭାଙ୍ଗି ଭୁଙ୍ଗି ମାତ୍ର କେତେ ଖଣ୍ଡି ହାଡ଼କୁ ସ୍ନାୟୁ ଦୌଡ଼ରେ ବାନ୍ଧି କେତେବେଳେ ମାଂସ ଆଉ ବୁନ୍ଦା କେତେ ରକ୍ତ ଚମତଳିଟାରେ ପରିଚୟ ପାଇଁ ଇଏ ଶେଷ ଦସ୍ତାବିଜ ତାକୁ ବୋହି ଆପଣା କାନ୍ଧରେ ମୁଁ ଚାଲୁଛି। ପାର୍ଥିବ ସମ୍ପର୍କର ସନ୍ତକ ମାନଙ୍କୁ ପାପ ପୁଣ୍ୟ ପଳାରେ ପକାଇ ତୌଲିବା ପୂର୍ବରୁ ସ୍ମୃତି ଆଉ ବିସ୍ମୃତି ଭିତରୁ ସାଉଁଟିଥିବା କିଛି ମଧୁର କିଛି ତିକ୍ତ ଅବଶେଷ ପକଉଛି ଉପର ପଳାରେ ସମତୁଲ କରିବାକୁ ସାହସ ସହିତ ପରିଶୋଧ କରି ସବୁ ମୂଲ। କାରଣ ମୁଁ ଫେରୁଛି ଏବେ ସମ୍ମୁଖରେ ମୋର ଲମ୍ବମାନ ରାଜରାସ୍ତା ମୋ ଆଖିକୁ ଝାପ୍ସା ଦିଶିଲାଣି ଅନେକଙ୍କ ପାଦ ଚିହ୍ନ। ଯେଉଁମାନେ ଫେରିଛନ୍ତି ମୋ ଆଗରୁ ଏକା ଏକା ମୁଁ ତ ଏବେ ଭାରି କ୍ଳାନ୍ତ। ମନ୍ଦିର ତ ଦିଶୁନି ପାଖରେ ବିଶ୍ରାମ ପାଇଁ ଆଶ୍ରାଘର। ମୁଁ ଚାଲିଛି ଅନ୍ଧାରୁଆ ବାଟରେ ଫେରୁଛି ମୁଁ ଜାଣିନି କେଉଁ ଏକ ଗୋଧୂଳି ମୁହୂର୍ତ୍ତେ ଦୂର ମନ୍ଦିରର ଘଣ୍ଟା ଘଣ୍ଟ ମୃଦଙ୍ଗର ଧ୍ୱନି ଶୁଭିଲା ବେଳକୁ ରାଜରାସ୍ତା କଡ଼େ ମୁଠୁଳେଇ ପଡ଼ିବି। ପ୍ରଣାମ ଜଣାଉଛି ଆପଣ ସମସ୍ତଙ୍କୁ ବି।